ବିଜେଡିକୁ ବାଏ ବାଏ କରିବା ପରେ ପଦ୍ମ ଧରିଛନ୍ତି ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ। ନିଜ ଶହ ଶହ ସମର୍ଥକଙ୍କୁ ସାଙ୍ଗରେ ନେଇ ବିଜେପିରେ ସାମିଲ ହୋଇଥିଲେ ସଞ୍ଜୀବ। ଏମାନଙ୍କ ମଧ୍ୟରେ ଥିଲେ ଅନେକ ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଭବ୍ୟ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ସଞ୍ଜୀବ। ବିଜେପିରେ ସାମିଲ ହେବା ପରେ ସଞ୍ଜୀବ କହିଛନ୍ତି ବିଜେପି ଦ୍ୱାରା ହିଁ ବିକାଶ ସମ୍ଭବ। ସଞ୍ଜୀବଙ୍କ ଯୋଗଦାନ ପରେ ଦଳ ମଜବୁତ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 30-40 ବର୍ଷର ଜନସଂଗଠନର ଅନୁଭବ, ଏଭଳି ଅନୁଭବୀ ଲୋକମାନେ ଯେତେବେଳେ ଆମ ଦଳରେ, ଯେଉଁ ଦଳରେ ରୁଦ୍ର ଭାଇ, କୃଷ୍ଣ ପାତ୍ର ତଥା ଅନେକ ଅନୁଭବୀ ଲୋକ ସଂଗଠନ ଭିତରେ ନୂଆ ନୂଆ ଯୁବ ବନ୍ଧୁମାନେ ଆମ ଦଳରେ ଭିତରେ ଯୋଗ ଦେଇଛନ୍ତି, ସେ ଅଞ୍ଚଳରେ ଆମ ଅଞ୍ଚଳର ଦଳର ସଂଗଠନ ପାଇଁ, ବିଶେଷ କରିକି ସଂଗଠନକୁ ମଜବୁତ କରିକି ଦଳକୁ ବିଜୟ ହାସଲ କରିବା ପାଇଁ ଏମାନଙ୍କର ଉପସ୍ଥିତି ବହୁତ ମହତ୍ତ୍ୱପୂର୍ଣ୍ଣ ହେବ। କାରଣ ବିକାଶ ଠପ ହୋଇଯାଇଛି, ଏ ବିକାଶକୁ ଆଠୁଣିକର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣିର ତା କିଭଳି ଆଗକୁ ନେବାକୁ ହେଲେ ତାହାର ବାଛାଇ କରି ମୁଁ ଆଜି ମୁଁ କାହାକୁ କହିଲି, ମୋ ବ୍ୟକ୍ତିଗତ କାରଣ ଇସ୍ତଫା ଦେଲି, କିନ୍ତୁ ଆପଣମାନଙ୍କର ପରାମର୍ଶ, ଉଚିତ ପରାମର୍ଶ ନେଇ ମୁଁ ଆଜି ଭାରତ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଆପଣମାନେ ମଧ୍ୟ ଯୋଗ ଦେଇଛନ୍ତି। ବୀରମହାରାଜପୁର ଦୁଇଥର ଓ ଆଠମଲ୍ଲିକରୁ ଦୁଇଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସଞ୍ଜୀବ। ଦୁଇଥର ନବୀନଙ୍କ ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀପଦ ମଧ୍ୟ ସମ୍ଭାଳିଛନ୍ତି। ତେବେ 2019ରେ ସଞ୍ଜୀବଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। ନଭେମ୍ବର ପ୍ରଥମ ସପ୍ତାହରେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିଲେ। ସଞ୍ଜୀବଙ୍କ ପୂର୍ବରୁ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ମଧ୍ୟ ପଦ୍ମ ଧରିଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବେ ବଳ ଗୋଟାଇବାରେ ବ୍ୟସ୍ତ ବିଜେପି। ରାଜ୍ୟରେ ବର୍ତ୍ତମାନ ଦୁଇମୁଖୀ ଲଢ଼େଇ ଅବସମ୍ଭାବୀ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି 4.5 କୋଟି ଓଡ଼ିଆ ଲୋକଙ୍କର ହକ ପାଇଁ ଲଢ଼େଇ କରୁଥିଲା ବେଳେ ଅପର ପକ୍ଷରେ ଗୋଟିଏ ସରକାର, ଯାହାକୁ ଆମେ ଦାୟିତ୍ୱ ଦେଇଥିଲେ, ସିଏ ସରକାରକୁ ରକ୍ଷା କରିବା ପାଇଁ, ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ 3 ପ୍ରମୁଖ ଦଳରେ ଆରମ୍ଭ ହୋଇଯାଇଛି ନେତାଙ୍କ ଦଳ ଡିଆଁ ପର୍ବ। ନିର୍ବାଚନର ତାରିଖ ଯେତେ ପାଖେଇବ, ଅନ୍ୟ ଦଳର ନେତାଙ୍କୁ ସାମିଲ କରି ପଞ୍ଚାୟତରେ ସଂଗଠନ ମଜବୁତ କରିବାର ପ୍ରକ୍ରିୟା ସେତେ ଜୋର ଧରିବ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।